ଶ୍ରାବଣ ମାସ ସୋମବାର ଆସିଲେ ଶିବଭକ୍ତମାନେ ପାଣିଭାର ନେଇ ମହାଦେବଙ୍କ ଉପରେ ଢାଳନ୍ତି। ବିଶ୍ୱାସ ରହିଛି ଶ୍ରାବଣ ମାସରେ ଶିବଙ୍କ ଉପରେ ପାଣି ଢାଳିଲେ ପରିବାରର ମଙ୍ଗଳ ହେବା ସହିତ ମାନସିକ ପୂରଣ ହୋଇଥାଏ। ତେଣୁ ଚଳିତ ବର୍ଷ କାଉଡ଼ିଆମାନେ ଶ୍ରାବଣ ମାସର ପ୍ରଥମ ସୋମବାର ଦିନ ବିଭିନ୍ନ ଶୈବ ମନ୍ଦିରରେ ପାଣି ଲାଗି କରିଛନ୍ତି। ପାଣିଭାର ନେଇ ଯାଉଥିବା କାଉଡ଼ିଆମାନଙ୍କୁ ବିଭିନ୍ନ ସଂଗଠନ ଏବଂ ବ୍ୟକ୍ତିବିଶେଷ ବିଭିନ୍ନ ପ୍ରକାର ସେବା ମଧ୍ୟ ଯୋଗାଇ ଦେଇଥାନ୍ତି। ଶ୍ରାବଣ ମାସର ପ୍ରଥମ ସୋମବାର ଦିନ ପାଣି ଢାଳିବା ପାଇଁ ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକରୁ ଶତାଧିକ କାଉଡ଼ିଆମାନେ ବାହାରିଥିଲେ ପଞ୍ଚୁଲିଙ୍ଗେଶ୍ୱର ଶୈବପୀଠକୁ। ଆମେ ସିଂହାଡ଼ପୁର ବୁଲବମ୍ ସଂଘରୁ ଆସୁଛୁ, ଔପଦା ବାଲେଶ୍ୱର। ଆମେ 10 ବର୍ଷ ହେଲା ଧରି ଏଠୁ ପଞ୍ଚୁଲିଙ୍ଗେଶ୍ୱରରେ ପାଣି ଢାଳୁ। ମୋର ବ୍ୟକ୍ତିଗତ 5 ବର୍ଷ ହୋଇଗଲାଣି। ଏଠି ଗଲେ ମନସ୍କାମନା ପୂର୍ଣ୍ଣ ହେଉଛି, ଭଲ ଲାଗୁଛି ଯିବାକୁ। ଆମକୁ 50 କିଲୋମିଟର ଯିବାକୁ ପଡ଼ୁଛି। ଆମେ ପଞ୍ଚୁଲିଙ୍ଗେଶ୍ୱରରେ ଲାଇନ୍ ଦେବାକୁ ତ ପଡ଼ୁଛି, ବହୁତ ସମାବେଶ ହୁଏ। ଲକ୍ଷ ମାନେ ଭକ୍ତ ଭାଇମାନେ ସେଠି ମଧ୍ୟ ପହଞ୍ଚୁ। ପାଣ୍ଡାଳ ଆମ 5ଟା ହୋଇଯାଏ, ସକାଳ 5ରେ ଆମେ ପାଣ୍ଡାଳୁ। ସେମାନଙ୍କ ପାଇଁ ସୋର ମଙ୍ଗଳପୁରରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ସନ୍ତୋଷ ଦାସ, ମନୋରଞ୍ଜନ ରାଉଳ, ହିମାଂଶୁ ବେହେରା, ଅଶୋକ କୁମାର ଦାସ ପ୍ରମୁଖଙ୍କ ସାହାଯ୍ୟ ସହଯୋଗରେ କାଉଡ଼ିଆମାନଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା କରାଯାଇଥିଲା। ଆଜକୁ 8-10 ବର୍ଷ ହେଲା ଆମେ ପ୍ରିପାରେସନ୍ କରିଆସୁଛୁ, ଆଉ ଆମ ଚିନ୍ତାଧାରାରେ ଆମେ ଭଲ ପ୍ରଭୁଙ୍କ ଦୟାରୁ ଆମେ ଭଲ ଚେଷ୍ଟା କରୁଛୁ କରିବା ପାଇଁ।